ସେ ପୁଅର ଜନ୍ମ କଲା, ପୁଅର ତ ହାତ ନାହିଁ ଗୋଡ଼ ନାହିଁ, ଗାଁର ଲୋକ ସବୁ ଡାକୁଛନ୍ତି ଜଗନ୍ନାଥ ଜଗନ୍ନାଥ ବୋଲିକରି। ଯୁଗେ ଯୁଗେ ଜଗନ୍ନାଥ ମୋ ଜଗନ୍ନାଥ ଜଗନ୍ନାଥ। ହଁ, ସେ ପ୍ରଭୁ ଜଗନ୍ନାଥ ନୁହନ୍ତି ସତ, କିନ୍ତୁ ଦେଖିବାକୁ ପୁରା ଅବିକଳ ଜଗନ୍ନାଥଙ୍କ ପରି। ସେ କାଳିଆର ହାତ ନାହିଁ କି ଗୋଡ଼ ନାହିଁ, ଏ ଜଗନ୍ନାଥର ବି ନା ହାତ ଅଛି ନା ଅଛି ଗୋଡ଼। ସେ ମୂରତି ଦେଖିବା ପାଇଁ କାହୁଁ କେଉଁ ଦୁନିଆରୁ ତା ଭକ୍ତ ଛୁଟି ଆସନ୍ତି, ଆଉ ଏ ଜଗନ୍ନାଥର ଦୁଃଖ ଶୁଣିବାକୁ ସରକାରୀ ଅଫିସର ବାରଦୁଆର ହେଉଛନ୍ତି ବାପା ମା। ସେ କାଳିଆର ଦର୍ଶନ ପରେ ସବୁ ଭକ୍ତଙ୍କ ଦୁଃଖ ଦୂର ହୋଇଥାଏ, କିନ୍ତୁ ଏ ଜଗନ୍ନାଥ ଆସିବା ପରେ ପରିବାରରେ ଖେଳିଯାଇଛି ଦୁଃଖର କଳା ବାଦଲ। ବୋରିଗୁମାର ଜଗନ୍ନାଥ, ନା ଅଛି ହାତ ନା ଅଛି ଗୋଡ଼, ଶିଶୁପୁତ୍ରର ଆଗମନରେ ପରିବାରରେ ଦୁଃଖ, ଭବିଷ୍ୟତକୁ ନେଇ ଚିନ୍ତାରେ ବାପା ମା, ଅଧାଗଢ଼ା କୁନି ଜଗନ୍ନାଥକୁ ପୂର୍ଣ୍ଣାଙ୍ଗ ଜୀବନ ଦେବାକୁ ପ୍ରୟାସ। 2021 ମେ 27 କୁମୁଲି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଦମାଇଙ୍କ ଗର୍ଭରୁ ଜନ୍ମ ନେଇଥିଲା ଜଗନ୍ନାଥ। ଜନ୍ମ ସମୟରେ ହିଁ ଜଗନ୍ନାଥର ହାତଗୋଡ଼ ନଥିବାରୁ ଡାକ୍ତର ତୁରନ୍ତ କୋରାପୁଟ ମେଡିକାଲ କଲେଜ ସ୍ଥାନାନ୍ତର କରିଥିଲେ। କୋରାପୁଟ ମେଡିକାଲ କଲେଜରେ ଡାକ୍ତରଙ୍କ ଅକ୍ଲାନ୍ତ ପରିଶ୍ରମ ଓ ନିରବଚ୍ଛିନ୍ନ ଚିକିତ୍ସା ପରେ ଜଗନ୍ନାଥ ହାତଗୋଡ଼ ନଥିଲେ ମଧ୍ୟ ସ୍ୱାଭାବିକ ଶିଶୁ ପରି ସୁସ୍ଥ ହୋଇଫେରିଥିଲା, କିନ୍ତୁ ପରିବାରରୁ ଯାଇନଥିଲା ଦୁଃଖ। ରତନ କମାର କାର୍ଯ୍ୟ କରିଥିବା ବେଳେ ସ୍ତ୍ରୀ ମୂଲ ଲାଗିଲେ ଚଳେ 6 ପରିବାର। ସ୍ୱାମୀ ସ୍ତ୍ରୀ ଯାହା ରୋଜଗାର କରନ୍ତି ସେଥିରେ ପରିବାର ଚଳିବା ତ ଦୂରର କଥା, ବଡ଼ ପୁଅର ପାଠ ପଢ଼ାଇବା ବି କଷ୍ଟ। ଏ ସମୟରେ ସାନ ପୁଅର ଚିକିତ୍ସା ବା କେମିତି କରିବେ? ନିଜ ପାଖେ ଟଙ୍କା ନଥିବାରୁ ଠିକ୍ ସମୟରେ ଅଲ୍ଟ୍ରାସାଉଣ୍ଡ କରିପାରିନଥିଲେ, ଯାହାଦ୍ୱାରା ପୁଅର ଶରୀର ଗଠନ ବିଷୟରେ ଜାଣିପାରିନଥିବା ରତନ କହିଛନ୍ତି। ପୂର୍ବରୁ ଜଗନ୍ନାଥର ମଳଦ୍ୱାର ବନ୍ଦ ରହିଥିଲା, ଯାହାକୁ ନେଇ କୋରାପୁଟ ଜିଲ୍ଲା ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ଚିକିତ୍ସା କରାଯାଇଥିଲା। ବର୍ତ୍ତମାନ ପୁଅର ହାତ ଓ ଗୋଡ଼ ପ୍ଲାଷ୍ଟିକ୍ ସର୍ଜରୀ କରିବା ପାଇଁ ବାପା ରତନ ଓ ମା ଡମାଇଙ୍କ ଇଚ୍ଛା ରହିଛି, କିନ୍ତୁ ହାତରେ ସମ୍ବଳର ଅଭାବ, ଏଥିପାଇଁ ସେ ଜିଲ୍ଲା ପ୍ରଶାସନ ଓ ସରକାରଙ୍କ ନିକଟରେ ଗୁହାରି କରିଛନ୍ତି। କଲେକ୍ଟର ପାଖେ ଯାଇଥିଲୁ, କଲେକ୍ଟର ପଇସା ପତ୍ର ଦେବି ବୋଲା, ପ୍ଲାଷ୍ଟିକ ଲଗାଇବା ପାଇଁ ଚାହିଁଲୁନି ଯେ ଆମେ ତ କାମ ଲରା କାମ କଲେ ତ ପେଟ ପୋଷିଲୁନି, ଆଜି କାମ କଲେ କେବେ 100 ଟଙ୍କା ଆଇଛେ କେବେ 200 ଟଙ୍କା ଆଇଛେ। ସରକାର ପାଖରୁ ଆମେ ଦାବି କରିବାଟା ଆମର ପୁଅକୁ ଟିକେ ହାତ ଗୋଡ଼ ଲଗାଇବା ପାଇଁ ଟିକେ ଚେଷ୍ଟା କଲେ ଭଲ ହେତା। ଆଗରୁ ଯେଉଁ ଚେକଅପ୍ ହେଉଥିଲା କି ନାହିଁ, ପୁଅ ଝିଅର ହାତ ନଥିବା ଜାଣିପାରିଲ ନାହିଁ? ଆଜ୍ଞା ଜାଣିପାରିଲୁ ନାହିଁ। ଅଲ୍ଟ୍ରାସାଉଣ୍ଡ କରିନ ନାହିଁ? କରିନ ଇରେ, ଏବେ ଏକା ଯାଇଥିଲୁ, ଲୋକମାନେ କହି କହିଦେଲେ, ନହେଲେ କିଏ ମିଶା ଆସିଥିଲେ, କିଏ ମିଶା ସାହାଯ୍ୟ କରିବା କାମକେ ଆଗେ ମିଶି ଯାଉନଥିଲେ। କୁମଲି ଗାଁର ସେ ମାମୁଁ କରିଥିଲା, ସେ ନେଇଥିଲା। ଆଚ୍ଛା, କଲେକ୍ଟର ପାଖେ ଯାଇଥିଲୁ, କଲେକ୍ଟର କ'ଣ କହିଲେ? ସେ କାଗଜ ପତ୍ର ଲେଖି ଦେଇଛି, ପଇସା ପତ୍ର କେତେ ଛାଡ଼ ଦେବୁ ବୋଲି କହିଲେ। କ'ଣ ଚାହୁଁଛ ତମେ ସରକାରଠୁ? ତାର ସୁବିଧା ଟିକେ କରିଦିଅ। ତେବେ ପୁଅର ଚିକିତ୍ସା କିମ୍ବା କୃତ୍ରିମ ଅଙ୍ଗପ୍ରତ୍ୟଙ୍ଗ ହେଲେ ବଡ଼ ମେଡିକାଲକୁ ନେବାକୁ ଡାକ୍ତର ପରାମର୍ଶ ଦେଇଥିଲେ। ଅନ୍ୟପଟେ କୋରାପୁଟ ଜିଲ୍ଲାପାଳ 7 ମାସର ଦିବ୍ୟାଙ୍ଗ ଶିଶୁକୁ ଦେଖି ରେଡ୍କ୍ରସ୍ ପାଣ୍ଠିରୁ କିଛି ଆର୍ଥିକ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ପୁଅର ପ୍ଲାଷ୍ଟିକ୍ ସର୍ଜରୀ ପାଇଁ ଲକ୍ଷାଧିକ ଟଙ୍କାର ଆବଶ୍ୟକ ହେଉଥିବାରୁ ରତନଙ୍କ ପରିବାରକୁ ସରକାରୀ ସହାୟତା ସାଙ୍ଗକୁ କିଛି ବଦ୍ୟାନ୍ୟ ବ୍ୟକ୍ତିଙ୍କ ସହଯୋଗ ନିବେଦନ କରିଛନ୍ତି ଗ୍ରାମବାସୀ। ଗାଁର ଲୋକ ସବୁ ଡାକୁଛନ୍ତି ଜଗନ୍ନାଥ ଜଗନ୍ନାଥ ବୋଲିକରି, ହେଲେ ବାପା ମା ଜେଜେ ବା ସବୁ ଲୋକ ଡାକୁଛନ୍ତି ତାକୁ ଜଗନ୍ନାଥ ଆଖା। ଇ ତା ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ପଇସା ପତ୍ର ନଥିଲା, ଦେଶିଆ ଲୋକଗୁଡ଼ା ଜଣା ନାହିଁ କିଛି ଅଲ୍ଟ୍ରାବଲ୍ କ'ଣ। କଲେକ୍ଟର ପାଖ ନେଇଥିଲେ ତ ସେ ତ ସେ ଲୋକ ସାଙ୍ଗରେ କଥା ହେଇପାରୁନାହିଁ, ଆଜ୍ଞା କଥା ହେଇପାରୁନାହିଁ, ଲୋକ ପାଖରେ କଥା କହିପାରୁନାହିଁ। ପିଲା ଧର୍ମ ପିଲାଟା, ମୁଁ କିଟା କହିବି କିଏ କହିବି ବୋଲିକରି ତାକୁ ପାଟି ପୁଟୁନାହିଁ। ଆଉ ଜନ୍ମରୁ ଦିବ୍ୟାଙ୍ଗ, ଜୀବନ କାଟିବାକୁ ହେଲେ ଆବଶ୍ୟକତା ରହିଛି କୃତ୍ରିମ ଅଙ୍ଗର, ହେଲେ ଅର୍ଥର ଅଭାବ ଏବେ ମଉଳାଇ ଦେଇଛି ସବୁ ସ୍ୱପ୍ନକୁ। ଯଦି ଆଗାମୀ ଦିନରେ ରାଜ୍ୟ ସରକାର କିମ୍ବା କୌଣସି ବୈଜ୍ଞାନିକ ବ୍ୟକ୍ତି ଇଏ ପରିବାରକୁ ସହଯୋଗର ହାତ ବଢ଼ାନ୍ତି, ତାହେଲେ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବ ଜଗନ୍ନାଥ। ଜୟପୁର କ୍ୟାମେରା ପର୍ସନ୍ ସନ୍ତୋଷଙ୍କ ସହିତ ମନୋଜ ଦାସ, ହରକୃଷ୍ଣ ନ୍ୟୁଜ୍।